ରାଧେ ସାଙ୍ଗମାନେ ସକାଳୁ ଉଠି ପୁଅ ଆଉ ଗୁନୁ ତାଙ୍କର ଏଠି ମାଡ଼ଗୋଳ ଲାଗୁଥିଲେ। ଗୁନୁକୁ ମୋ ପୁଅ ମାରୁଥିଲା। ତାପରେ ଆଜି ଥିଲା ଜାଗର, ତ ମୁଁ ସେଥିପାଇଁ ସକାଳୁ ସକାଳୁ ବେଣୁସୁ ଉଠି ଫୁଲ ତୋଳିବା ପାଇଁ ଚାଲିଗଲି। ଫୁଲ ନ ତୋଳିକି ଆଣିନି ବେଣୁସୁ, ସମସ୍ତେ ଫୁଲ ତୋଳିକି ନେଇଯିବେ। ମୁଁ ଏଠି ଆମ ଗଛରୁ ସବୁ ଫୁଲକୁ ତୋଳି ଆଣିଲି। ତାପରେ ଗାଧେଇ ପାଧେଇ ସାରିକି ମନ୍ଦିର ଯିବା ପାଇଁ ଭୋଗ ସଜାଡ଼ି ଦେଲି। ସଜାଡ଼ିକି ମନ୍ଦିର ଗଲି। ମନ୍ଦିର ଆଜି ବହୁତ ଭଲ ଭାବରେ ସଜା ହେଇଥିଲା, ଦେଖି ବହୁତ ଖୁସି ଲାଗିଲା। ଭୋଗ ଲଗେଇ ସାରି ଘରକୁ ଆସି ଦେଖେ ତ ପୁଅ ଆଉ ତା ମାମୁଁ ଦୁଇଜଣ ମାଡ଼ଗୋଳ ଲାଗୁଛନ୍ତି ଚକୋଲେଟ୍ ପାଇଁ। ମୁଁ ଟିକେ ଶୋଇପଡ଼ିଲି। ଶୋଇକି ଉଠିଲା ବେଳକୁ ସନ୍ଧ୍ୟା ହେଇ ଆସିଥିଲା। ମନ୍ଦିର ଦୀପ ଜାଳିବା ପାଇଁ ଆସିଲୁ। ମୋ ପୁଅକୁ ଯାଉଥିଲା। ଆମେ ଏଠି ସମସ୍ତେ ଦୀପ ଜାଳିଲୁ। ଦୀପ ଜାଳି ଘରକୁ ଆସିଲୁ। ମନ୍ଦିରରୁ ଆସିଥିଲା ପ୍ରସାଦ, ତା ସାଙ୍ଗରେ ଘରେ ହେଇଥିଲା ମଟର ତରକାରୀ ଆଉ ପୁରୀ। ଦିନସାରା ମୋର ଉପବାସ ଥିଲା, ସେଥିପାଇଁ ମୋତେ ଆଉ ଭୋକ ଲାଗୁନଥିଲା। ମୁଁ ଟିକେ ପ୍ରସାଦ ଖାଇ ରାତିରେ ଶୋଇପଡ଼ିଲି। ଭିଡ଼ିଓ